ବର୍ଷା ନହେଲେ ନାହିଁ, ଅନୁଭବକୁ ସାନ୍ତ୍ୱନା ଦେବେ ବର୍ଷାଙ୍କ ବୋଉ। ସମୁଦିଙ୍କ ମୃତ୍ୟୁର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କି ସମୁଦୁଣୀ। ଅନୁଭବଙ୍କ ଘରେ ପହଞ୍ଚିବେ ବର୍ଷାଙ୍କ ଭଉଣୀ ଓ ବୋଉ। ମଣିଷର ମୃତ୍ୟୁ ସହ ସବୁ ବିବାଦ ବି ମରିଯାଏ, ଅଭିମାନ ସବୁ ସରିଯାଏ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଅନୁଭବ ମହାନ୍ତିଙ୍କୁ ସାନ୍ତ୍ୱନା ଦିଆଯାଉଛି, ଆଉ ଏ ଦୁଃଖ ସମୟରେ ସମସ୍ତେ ତାଙ୍କ ପାଖେ ପାଖେ ଛିଡ଼ା ହେଉଛନ୍ତି। ଭଲ ପାଉଥିବା ମଣିଷମାନଙ୍କୁ ତାଙ୍କ ଦୁଃଖ ସମୟରେ ସମବେଦନା ଜଣାଇବା ଆମ ଓଡ଼ିଶାରେ ଏକ ସାଧାରଣ କଥା। ଶତ୍ରୁଟିଏ ହେଲେ ବି ତାର ଏମିତି ଦୁଃଖ ସମୟରେ ଲୋକେ ତାଙ୍କୁ ସାନ୍ତ୍ୱନା ଦିଅନ୍ତି, ତେଣୁ ସେଇ କଥା ବୁଝି ଏବେ ଅନୁଭବଙ୍କ ଘରକୁ ସମବେଦନା ଜଣାଇବା ପାଇଁ ଆସୁଛନ୍ତି ବର୍ଷାଙ୍କ ବୋଉ ଓ ଭଉଣୀ, ଯାହାକୁ ନେଇ ସୋସିଆଲ ମିଡିଆରେ ଖବର ଶୁଣିବା ପାଇଁ ମିଳୁଛି। ବର୍ଷା ନହେଲେ ନାହିଁ, ଅନୁଭବଙ୍କୁ ସାନ୍ତ୍ୱନା ଦେବେ ବର୍ଷାଙ୍କ ବୋଉ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆମ ଓଡ଼ିଶାରେ ବିବାହ କି ବ୍ରତ ଘର ସମୟରେ କିମ୍ବା ଶୁଦ୍ଧିକ୍ରିୟା କର୍ମରେ ସମ୍ପର୍କୀୟମାନଙ୍କୁ ଲୋଡ଼ାଯାଏ, ଖରାପ ଥିବା ସମ୍ପର୍କ ଏ ଦୁଃଖ ସମୟରେ ହିଁ ଯୋଡ଼ି ଯାଇଥାଏ। କଥା ହେଉନଥିବା ବନ୍ଧୁ ଏ ଦୁଃଖ ସମୟରେ ଆସି ପାଖରେ ଠିଆ ହୁଏ, ଆଉ କଥା ବି ଟିକିଏ ହୁଏ, ଫଳରେ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯାଇଥାଏ, ଯାହା ଏବେ ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସମୁଦିଙ୍କ ମୃତ୍ୟୁର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମୁଦିନୀ। କହିବାକୁ ଗଲେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ମୃତ୍ୟୁ ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯାହା ବି ହେଲେ ଦିନେ ତାଙ୍କ ସହ ସାତ ଜନ୍ମ ପାଇଁ ବନ୍ଧୁ ବାନ୍ଧିଥିଲେ, ନିଜ ଝିଅକୁ ତାଙ୍କ ହାତରେ ତାଙ୍କ ଘରକୁ ଟେକି ଦେଇଥିଲେ, ଆଉ ଆଜି ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି ସେ ଦୁଃଖୀ ହେବେନି ବା କେମିତି। ତେଣୁ ଅନୁଭବ ମହାନ୍ତିଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ତାଙ୍କ ଘରକୁ ଆସିଛନ୍ତି, ଆଉ ସାଙ୍ଗରେ ଅଛନ୍ତି ତାଙ୍କ ଝିଅ ବା ବର୍ଷାଙ୍କ ଭଉଣୀ। ମଣିଷର ମୃତ୍ୟୁ ସହ ସବୁ ବିବାଦ ବି ମରିଯାଇଥାଏ, ଆଉ ଅଭିମାନ ବି ସରିଯାଏ। ଯେଉଁ ମଣିଷ ସହ ଆଉ କେବେ ଦେଖା ହେବନି, ତାଙ୍କ ଉପରେ ଅଭିମାନ କରି ଲାଭ ବା କ'ଣ। ଏମିତିରେ କୌଣସି ଆଇନ ସାତ ଜନ୍ମର ବନ୍ଧୁ ହେବାକୁ ଭାଙ୍ଗି ପାରେନି, ଯାହା ଏବେ ବର୍ଷାଙ୍କ ବୋଉ ଆସିବା ପରେ ପୁଣି ଥରେ ପ୍ରମାଣିତ ହୋଇଛି। ତେବେ ଏ କଥାରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି, ଯଦି ଏ କଥା ସତ ହୋଇଥାଏ ତେବେ ନିଶ୍ଚିତ ଏହା ଭଲ କଥା। ରିପୋର୍ଟ ଜିସେଭେନ ଓଡ଼ିଆ।